ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ସହ କେହି ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ, କିନ୍ତୁ ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବାବର ଆଜମଙ୍କୁ ବିରାଟ କୋହଲିଙ୍କ ସହ ତୁଳନା କରାଯାଏ। ବାବର ଆଜମଙ୍କୁ କ୍ରିକେଟ ଜଗତର ପରବର୍ତ୍ତୀ ବଡ଼ ବ୍ୟାଟର କୁହାଯାଏ, କିନ୍ତୁ ବାବର ଆଜମ ପ୍ରକୃତରେ କ୍ରିକେଟ ଦୁନିଆରେ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିବାକୁ ସମର୍ଥ କି ନୁହେଁ ଆସନ୍ତୁ ଜାଣିବା। ଅନ୍ତର୍ଜାତୀୟ କ୍ରିକେଟରେ ଗତ 2 ବର୍ଷ ମଧ୍ୟରେ ବାବର କୋହଲିଙ୍କୁ ଶତକ ହାସଲ କରିବା ମାମଲାରେ ପଛରେ ପକାଇ ଦେଇଛନ୍ତି। ଗତ 2 ବର୍ଷ ମଧ୍ୟରେ ବାବର 11ଟି ଅନ୍ତର୍ଜାତୀୟ ଶତକ ହାସଲ କରିଥିବା ବେଳେ ବିରାଟ କୋହଲି 10ଟି ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। କୋହଲି ମିଳିତ ଭାବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏଥିସହ ଶୁଭମନ ଗିଲ୍ ମଧ୍ୟ 10 ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ଏହି ତାଲିକାର ତୃତୀୟ ନମ୍ବର ହେଉଛି ନ୍ୟୁଜିଲାଣ୍ଡର ଡେରିଲ ମିଚେଲ। ମିଚେଲ ଗତ 2 ବର୍ଷ ମଧ୍ୟରେ ଅନ୍ତର୍ଜାତୀୟ କ୍ରିକେଟରେ ମୋଟ 9 ଶତକ ହାସଲ କରିଛନ୍ତି। ତେବେ ଗତ 2 ବର୍ଷ ମଧ୍ୟରେ ବାବର ସର୍ବାଧିକ ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ଏପରି କ୍ରିକେଟର ସଠିକ ଖବର ପାଇଁ ନ୍ୟୁଜ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଓଡ଼ିଆ ଟିଭି।